ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଆରମ୍ଭ ହୋଇଥିଲା ଚୁଡ଼ା ଉପମାରୁ। ମୁଁ ଟିକେ ବନେଇ ଦେଇଥିଲି ଚୁଡ଼ା ଉପମା ମୋ ପାଇଁ, ସ୍ୱାମୀଙ୍କ ପାଇଁ ରାତିର ରୁଟି ଥିଲା ଆଉ କାବୁଲି ବୁଟ ତରକାରୀ, ସେଇଟା ତାଙ୍କୁ ଦେଇ ଦେଇଥିଲି। ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି। ଆଉ ପୁଅ କହିଲା କି ସେ ନାଡ଼ି ଖାଇବ, କାହିଁକିନା ଦୋକାନ ନେଇଥିଲି ତାକୁ ଆଉ ତା ପାଇଁ ନାଡ଼ି ନେଇକି ଆସିଲି। ହେଲେ ସେ ତ ଖାଇଲାନି, ମୁଁ ହିଁ ଖାଇଲି। ତାପରେ ସ୍ୱାମୀ ଯାହା ଦେଇଥିଲେ ଖଣ୍ଡେ ରୁଟି, ସେଇଟା ଖଣ୍ଡେ ଖାଇ ଦେଇଥିଲି ତ ତରକାରୀ ସହିତ ମିଶାଇକି। ଆଉ ପାଳଙ୍ଗ ଶାଗ ଟିକେ ବନେଇଥିଲି, କିନ୍ତୁ ପାଳଙ୍ଗ ଶାଗ କାହିଁ କେଜାଣି କେମିତି ଗୋଟେ ହେଇଗଲା, ସେଇଟା ଟୋଟାଲି ଡାଲି ଟାଇପ୍ର ହେଇଗଲା, ଭଲ ଲାଗିଲାନି ଖାଇବା ପାଇଁ। ସେଥିପାଇଁ ସେଇ ଶାଗକୁ ଫୋପାଡ଼ି ଦେଲି, ଆଉ ଖାଇନି, ଗାଈକୁ ଦେଇଥିଲି। ଆଉ ବନେଇଲି ବାଇଗଣ କଷା। ତ ସ୍ୱାମୀ ଆଣିଥିଲେ ଗୋଟା ଗୋଟା ବାଇଗଣ। ଗୋଟା ବାଇଗଣକୁ ତେଲରେ ଟିକେ ଛାଣିଦେଲି। ତାପରେ ପିଆଜ ରଙ୍ଗ ହେଇଯିବା ପରେ ସେଇ ଯେଉଁ ମସଲା ବନେଇକି ରଖିଥିଲି, ଭଜା ମସଲା, ସେଇଟା ଟିକେ ପକାଇଦେଲି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ଟମାଟୋ ଟିକେ ପକାଇକି ଆଉ ଲୁଣ ଟିକେ ପକାଇକି ସିଝିବା ପାଇଁ ଛାଡ଼ିଦେଲି। ସେଇଟା ସିଝିବା ପରେ ବାଇଗଣ ପକାଇକି ଅଳ୍ପ ଟିକେ ଗରମ ପାଣି ପକାଇଦେଲି ଆଉ ପୁରା କଷା ଟାଇପ୍ର ହେଇଯିବା ପରେ ଓହ୍ଲାଇ ଦେଲି। ଆଉ ଡାଲି ବନେଇଥିଲି, ସେଇଟା ସହିତ ମୁଁ ଆଉ ସ୍ୱାମୀ ମିଶିକି ଖାଇଦେଲୁ। ସନ୍ଧ୍ୟାବେଳେ ଟିକେ ଭୋକ ଲାଗିବାରୁ ଖାଇ ଦେଇଥିଲି ମୁଁ ଟିକେ ଚିପ୍ସ ପୁଅ ସହିତ ମିଶିକି। ପୁଅ ବି ଟିକେ ଖାଇ ଦେଇଥିଲା। ରାତିରେ ପତ୍ରକୋବି ତା ସହିତ ମଟର ମିଶେଇକି ଭାଜି ଦେଇଥିଲି ଆଉ ରୁଟି ବନେଇ ଦେଇଥିଲି ସ୍ୱାମୀଙ୍କ ପାଇଁ ସେକା ରୁଟି, କାହିଁକିନା ସେ ତେଲ ରୁଟି ଖାଆନ୍ତିନି। ଆଉ ଗୁରୁବାର ଯେହେତୁ ମୁଁ ପୋଡ଼ା ରୁଟି ଖାଇବିନି, ସେଥିପାଇଁ ମୋ ପାଇଁ ତେଲ ପକେଇକି ରୁଟି ବନେଇ ଦେଇଥିଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେଇ ଯେଉଁ ରଙ୍ଗ ବଟନ୍ଟା ଦେଖାହେଉଛି ସେଇଟାକୁ ଟିପିଦେବେ।